ମା ଦୁର୍ଗା ପୂଜା ଉତ୍ସବ ଖୁବ୍ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଶ୍ରୀରାମ ମଣ୍ଡପରେ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ଆନନ୍ଦ ଉଲ୍ଲାସରେ ଭଦ୍ରକ ଜିଲ୍ଲା କିନ୍ନରମାନେ ଶ୍ରଦ୍ଧାର ସହ ପାଳନ କରିବା ସହ ଏ ସଂସାରର ସମସ୍ତ ଶାନ୍ତିରେ ଜୀବନଯାପନ କରିବା ସହ ଯୁଦ୍ଧର ଆଶଙ୍କାର ସମାପ୍ତି ହେଉ ଯାଉ, ମହାମାରୀ କରୋନା ଏ ଧରାବକ୍ଷରୁ ସବୁଦିନ ପାଇଁ ବିଲୋପ ହୋଇଯାଉ ଏହି ପ୍ରାର୍ଥନା କରିଥିଲେ। ଯେଉଁ ମାଆଙ୍କର ଯେଉଁ ପୂଜା ଚାଲିଛି, ବହୁତ ମାତାଙ୍କର ପୂଜା ଚାଲିଛି ଆମର ଭଦ୍ରକ ଜିଲ୍ଲାରେ, ପ୍ରତି ବର୍ଷ ଏଇ ପୂଜାଟି ପାଳନ ହୁଏ ମାଆଙ୍କର, କିନ୍ତୁ ଯେହେତୁ ବର୍ତ୍ତମାନ କୋଭିଡ଼ କଟକଣା ମାନିକିରି କୋଭିଡ଼ ଗାଇଡ଼ଲାଇନ୍ ଚାଲିଛି, ଆମେ ସେଇ ଅନୁସାରେ ଆମେ ବେଶୀ ଧୁମ୍ଧାମ୍ରେ ନକଲେ ବି ଉତ୍ସାହର ସହିତ ଆମେ ଅଳ୍ପ ସଂଖ୍ୟକ ଲୋକମାନଙ୍କୁ ଇନଭାଇଟ୍ କରିକି, ଆଗରୁ ଯେମିତି ସବୁ ଲୋକମାନଙ୍କୁ ଓଡ଼ିଶା ସାରା ସମସ୍ତେ ଆସୁଥିଲେ, ସେମିତି ଏବେ ଆଉ ହେଇନି। କମ୍ ଲୋକରେ ଆମେ କେମିତି କ'ଣ ମାଆଙ୍କର ପୂଜା ପର୍ବଟା ପର୍ବାଣୀ ଆଜି ପାଳନ କରୁଛୁ। ତା ମୂଳ ଲକ୍ଷ୍ୟ ହେଉଛି ଆମେ ଲୋକମାନଙ୍କର, ଜନସାଧାରଣଙ୍କର କେମିତି ଭଲ ହେବ, ଦେଶର ମଙ୍ଗଳ ହେବ। ବର୍ତ୍ତମାନ ଯେମିତି ଆପଣ ଦେଖୁଥିଲେ ୟୁକ୍ରେନ୍ର ରୁଷିଆର ଯେଉଁ ଯୁଦ୍ଧ ଚାଲିଛି, ଏସବୁ ଜିନିଷ କେମିତି ନ ହୋଇକରି କେମିତି ଶାନ୍ତି କେମିତି ବଜାୟ ରହିବ, ପ୍ରତ୍ୟେକ ଜାଗାରେ ଲୋକମାନଙ୍କ ମଧ୍ୟରେ କେମିତି ଶାନ୍ତି ବଜାୟ ରହିବ, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। କିନ୍ନରମାନଙ୍କ ମଧ୍ୟରୁ ଶ୍ରାବଣୀ, ଲିପି, ମାମା, ସିମି, ସୋନାଲି, ପ୍ରିୟା, କାଜଲ, ସଞ୍ଜନା, ମାନି, ତେଜସ୍ୱୀ, ବର୍ଷା, ସ୍ମିତା, ପାୟଲ ଉପସ୍ଥିତ ଥିଲେ। ଶେଷରେ ସମସ୍ତ କିନ୍ନର ନୃତ୍ୟ ଓ ସଙ୍ଗୀତରେ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ଶାନ୍ତି ଶୃଙ୍ଖଳା ସହ ପାଳନ କରିଥିଲେ। ଭଦ୍ରକ ଜିଲ୍ଲାରୁ ସାଧନ କୁମାର ଦରଙ୍କ ରିପୋର୍ଟ, ଉତ୍କଳ ଖବର।